କାଲି ଷ୍ଟାଫ୍ ତ ଷ୍ଟ୍ରାଇକ୍ କରିଛନ୍ତି, ଖୋଲୁନାହାନ୍ତି। ରାତି 4ଟାରେ ମୁଁ ଖବର ପାଇଲି ଯେ ନିଆଁ ଲାଗିଯାଇଛି କୋପରେଟିଭ୍ରେ। ତେଣୁ ଆମେ ଆସି ଫାୟାର ବ୍ରିଗେଡ଼୍କୁ ଖବର ଦେଇ ଆସିକି ଏଠିକାର ଜନସାଧାରଣ ଆସିକି ସମସ୍ତେ ଆମର ନିଆଁ ଲିଭା ଚାଲିଛି ବର୍ତ୍ତମାନ, ପୋଡ଼ିକି ସବୁ କିଛି କାଗଜପତ୍ର ନାହିଁ, ଆଉ ଦେଖିଲା ବେଳକୁ ଏଇ ଅବସ୍ଥା ହେଇଛି ସବୁ। କଥା ହେଉଛି ଯାହା ଜଣା ତ ପଡ଼ୁନାହିଁ, ସବୁ ତ ଭିତରେ ପୋଡ଼ି ଯାଇଛି। ଏବେ ବି ଆହୁରି ଅଳ୍ପ ଅଳ୍ପ ନିଆଁ ଅଛି, ଫାୟାରବାଲା ହିଁ ଯାଇଛନ୍ତି ପୁଣି ପାଣି ଆଣିବା ପାଇଁ। ତ କଥା ହେଉଛି ଅନୁମାନ ହୁଏ ଆମର କୋଅପରେଟିଭ୍ ତ ଷ୍ଟ୍ରାଇକ୍ ଚାଲିଛି, କାମ ତ କିଛି ହେଉନାହିଁ। ଯେହେତୁ ପୁରୁଣା ଅଫିସ୍ ହେଲାଣି, ୱାରିଂରେ କ'ଣ ଯଦି ଡିଫେକ୍ଟ ହୋଇଥିବ କ'ଣ କରିଥିବ, ସର୍ଟ ସର୍କିଟ୍ କ'ଣ ହୋଇଥିବ କି କ'ଣ, ଯାହା ପରେ ତଦନ୍ତରେ ଜଣାପଡ଼ିବ। ଏଇଭଳିଆ ତ ଗୋଟେ ଦୁର୍ଘଟଣା ପଡ଼ିଛି, ତା ଭିତରକୁ ତ କେହି ପଶିଲେ କିନ୍ତୁ ଯାହା ଜଣାପଡ଼ୁଛି ସବୁ ବୁଡ଼ିକି ନଷ୍ଟ ହୋଇଯାଇଛି। ନିଆଁ ଲାଗି ଆଗରୁ ଆମକୁ ଖବର ଦେଇଥିଲେ, ଆଗରୁ ନିଆଁ ଲାଗିଥିଲା, କିନ୍ତୁ ଆମେ 4ଟା ଭିତରେ ଖବର ପାଇଲୁ, ଆସିକି ଆମେ ନିଆଁ ଲିଭାଇଲୁ। କ'ଣ କ'ଣ ସାର୍ ତା ଭିତରେ ପଡ଼ି ଯାଇଛି? ତା ଭିତରେ ଯେଉଁ ବ୍ୟାଙ୍କର ସମବାୟ ସମିତି ବ୍ୟାଙ୍କର ଯାହା କାଗଜପତ୍ର ଆଉ ତାଙ୍କର ଉପକରଣ ଯାହା ଥିଲା ଜଳିଯାଇଛି। ଆନୁମାନିକ କ୍ଷତି ବର୍ତ୍ତମାନ ଆକଳନ କରାଯାଇନି,